ମତେ ଗୋଟେ ମିଳିଲା, କାରଣ ଆଜିଠୁ ମୁଁ ସିଗରେଟ୍ ଛାଡି ଦେଇଛି। ଆରେ କିନ୍ତୁ ଗଛ ଗିଫ୍ଟ କରିବା ପାଇଁ ଆପଣଙ୍କୁ କାରଣ ଦରକାର ନାହିଁ। ଆଉ ଗଛ ହଉଛି ଏକ ଏମିତି ଉପହାର ଯାହାଦ୍ୱାରା ଆପଣ ନିଜମାନଙ୍କ ଆଉ ଆମ ପୃଥିବୀର ଯତ୍ନ ନେଇପାରିବେ। ଗଛ ଗିଫ୍ଟ କରିବା ପାଇଁ କଲ୍ କରନ୍ତୁ 923-840-4040। ଆନ୍ ଇନିସିଏଟିଭ୍ ବାଇ ବକୁଲ ଫାଉଣ୍ଡେସନ। ଏକ୍ସକ୍ଲୁସିଭ୍ ରେଡିଓ ପାର୍ଟନର 92.7 ବିଗ୍ ଏଫ୍ଏମ୍।